ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଜି ମୁଁ କରିବାକୁ ଯାଉଛି ଭେଜ୍ ବିରିୟାନୀ। ଦେଖନ୍ତୁ କେମିତି ହେଇଛି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଭଲ ହେଉଛି ନାହିଁ ଦେଖନ୍ତୁ। ପ୍ରଥମେ ଚାଉଳକୁ ଭିଜେଇକି ରଖିଦେଇଥିବେ 5-10 ମିନିଟ୍। ତାପରେ ଗୋଟେ କରେଇରେ ପାଣି ଦେଇଦେବେ ଚାଉଳ ଅନୁସାରେ। ସେ ପାଣିରେ ଲୁଣ ସ୍ୱାଦ ଅନୁସାରେ ଦେବେ, ଡାଲଚିନି, ଲବଙ୍ଗ, ଅଳେଇଚ, ଘିଅ ଦେଇଦେବେ। ଫୁଟିଗଲା ପରେ ପାଣି ଚାଉଳକୁ ପକେଇଦେବେ। ଚାଉଳ ଏମିତି ଫୁଟିଯିବ, ଦେଖିବେ ହେଇଛି ନା ନାହିଁ। ଯଦି ହେଇଛି କାଢ଼ି ନେବେ। ବେଶୀ ସିଝେଇବେନି ଚାଉଳକୁ, ଦମ୍ ମାରିବାର ଅଛି ବିରିୟାନୀକୁ। ଏମିତି ଗୋଟେ ଜାଗାରେ କାଢ଼ି ନେବେ। ତାପରେ ଏମିତି ଛୋଟ ଛୋଟ କରି କୋବି, ଗାଜର, ଆଳୁକୁ କାଟି ନେଇଥିବେ। ପନିରକୁ ଏମିତି କାଟି ନେଇଥିବେ, କାଜୁ, ଟମାଟୋକୁ ଏମିତିକା କାଟି ନେଇଥିବେ, ପିଆଜକୁ ଏମିତିକା କାଟି ନେଇଥିବେ। ତାପରେ ଗ୍ରାଇଣ୍ଡର ଜାରେ ଅଦା, ରସୁଣ, ପିଆଜ, ଟମାଟୋ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ସେଇ ତେଲ ଯେ ଭାଜିକି ରଖିଥିବେ ସବୁ ପରିବାକୁ, ସେଇ ତେଲ ଯାହା ବଳିଥିବ ଦେବେ। ପିଆଜକୁ ଭାଜିଦେବେ ସେଇଠି। ତାପରେ ଗୋଟେ ବାଉଲରେ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଗୁଣ୍ଡ, କରି ପାଉଡ଼ର, ବିରିୟାନୀ ମସଲାକୁ ଗୋଳେଇକି ଭଲ ଭାବରେ ଗୋଳେଇ ଦେବେ ଏମିତିକା। ତାପରେ ପିଆଜ ଭାଜି ହେଇସାରିଲା ପରେ ଟମାଟୋ ଆଉ ଲଙ୍କାକୁ ଦେଇଦେବେ। ସବୁ ପେଷ୍ଟ କରି ରଖିଥିବେ ଯେ ବଟା ଆଉ ଦହି ସହିତ ମସଲା ଯେ ରଖିଥିବେ ସେଗୁଡ଼ାକ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଚଲେଇ ଦେବେ। ଦହିଟା ଦିଆହେଇଛି ମାନେ ଟିକେ ଗରମ ମସଲା ପକେଇଦେବେ। ଭାଜି ହେଇସାରିଲା ପରେ ଟିକେ ମସଲା, ତାପରେ ଗରମ ମସଲା ଦେବେ। ତାପରେ ଭାଜି ହେଇଗଲା, ଦେଖନ୍ତୁ ସବୁ ଭଜା ଯାହା ପରିବା ସବୁ ଭଜା କରି ରଖିଥିବେ ଛାଣିକି ସବୁ, ସେଗୁଡ଼ାକ ପକେଇଦେବେ। ମିଶାଇ ଦେବେ ଭଲ ଭାବରେ, ଟିକେ ପାଣି ଦେଇକି ପରିବା ଅନୁସାରେ ପାଣି ଦେବେ। ମିଶାଇ ଦେବେ ଭଲ ଭାବରେ। ଦେଖନ୍ତୁ ଏମିତି ମିଶିଗଲା। ତାପରେ ଟିକେ ଘୋଡ଼େଇ ଦେବେ। ଫୁଟିଗଲାଣି, ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଚାଉଳକୁ ସବୁ କରି ରଖିଥିବେ ଯେ ସେଗୁଡ଼ାକ ପକେଇଦେବେ। ଏମିତିକା ପକେଇବେ, ମୁଁ ଯେମିତି ଦେଉଛି। ପକେଇ ସାରିଲା ପରେ ଘିଅ ଦେଇଦେବେ, 2 ଚାମଚ ଘିଅ ଦେଇଦେବେ। ତାପରେ ପୁଦିନା ପତ୍ର ଦେଇଦେବେ, କାଟିକି ରଖିଥିବେ ଯେ ଧନିଆ ପତ୍ର ଥିବ ଯଦି ପକେଇଦେବେ। ତାପରେ ଘୋଡ଼େଇ ଦେବେ 10 ମିନିଟ୍। ଚାଉଳ ଯେମିତି ସିଝିଥିବ ସେମିତି ପକେଇଦେବେ। ତାପରେ ହେଇଗଲା ଦେଖନ୍ତୁ ବିରିୟାନୀ। ତାପରେ ଏମିତି ଭଲ ଭାବରେ ମିଶାଇ ଦେବେ।